କେନ୍ଦୁଝରରେ ବେଶ ଆଡମ୍ବରରେ ପାଳନ କରାଯାଏ ରଥଯାତ୍ରା। ତେବେ କେନ୍ଦୁଝର ରଥଯାତ୍ରା ସବୁଠାରୁ ନିଆରା। ଏଠାରେ ନନ୍ଦିଘୋଷ ରଥ ସିଆଳି ଦୌଡ଼ିରେ ଟଣାଯିବାର ବିଶେଷ ପରମ୍ପରା ରହିଛି। କେନ୍ଦୁଝରରେ ରଥଯାତ୍ରା ଆରମ୍ଭ ହେବା ଦିନରୁ ହିଁ ଜୁଆଙ୍ଗ ଓ ଭୂୟାଁ ସମ୍ପ୍ରଦାୟର ଲୋକମାନେ ଯୋଗାଇ ଆସୁଥିଲେ ଦୌଡ଼ି। ହେଲେ ସମୟ କ୍ରମେ ଏବେ କେବଳ ଭୂୟାଁ ସମ୍ପ୍ରଦାୟର ଲୋକମାନେ ଏହି ଦୌଡ଼ି ଯୋଗାଇ ଆସୁଛନ୍ତି। ବାଂଶପାଳ ବ୍ଲକର ଦଅଁଳା ଗାଁର ଲୋକେ ଅକ୍ଷୟ ତୃତୀୟାଠାରୁ ଗନ୍ଧମାର୍ଦ୍ଦନ ପାହାଡ଼ରୁ ସିଆଳି ଲତାରୁ ଛେଲି ସଂଗ୍ରହ କରିଥାନ୍ତି। ଦେବସ୍ନାନ ପୂର୍ଣ୍ଣିମାରେ ଆଜ୍ଞାମାଳ ପାଇଲା ପରେ ରଥ ଦୌଡ଼ି ତିଆରି କାମ ଆରମ୍ଭ କରନ୍ତି। ପିଲାଠୁ ବୁଢ଼ା ଏବେ ସମସ୍ତେ ଲାଗି ପଡ଼ିଛନ୍ତି ଦୌଡ଼ି ତିଆରିରେ। ଏ ରଥ ଦୌଡ଼ି ଆମ ଗାଁର ନେତୃତ୍ୱ ଲୋକଙ୍କ ଦ୍ୱାରା ଏକତ୍ରିତ ହୋଇ ଆସିକି ଆମେ ଜଙ୍ଗଲରେ, ଆମର ଯେଉଁ ଗନ୍ଧମାର୍ଦ୍ଦନ ଜଙ୍ଗଲ ରହିଛି ସେ ଜଙ୍ଗଲରେ ଆମେ ମାନେ ପବିତ୍ର ଲଟା ସବୁ ସଂଗ୍ରହ କରୁ, ଯେଉଁଟାକି ଆପଣଙ୍କର ସେ ଲଟାରେ କୌଣସି ଜୀବଜନ୍ତୁ ବାସ କରିନଥିବେ ସେସବୁ ଲଟାରୁ ଆମେ ସଂଗ୍ରହ କରି ଦୌଡ଼ ପ୍ରସ୍ତୁତ କରୁ। ଏଇ ସିଆଳି ଲଟାରୁ ସିଆଳି ଦୌଡ଼ି ଆମେ ତିଆରି କରୁ, ଯେଉଁଥିରେ କି ଜଗନ୍ନାଥଙ୍କର ରଥ ଦୌଡ଼ି ତିଆରି ହୁଏ। ଆଜ୍ଞା, ଆମେ ଦେବସ୍ନାନରେ ଯାଇକିରି ଆଜ୍ଞାମାଳ ନେଇକି ଆସିକି ତାପରେ ବଟିବା ଆରମ୍ଭ କରୁ, କିନ୍ତୁ ଆମକୁ କଲେକ୍ସନ୍ କରୁଛୁ ଏଇ ଗନ୍ଧମାଧନର ଇଏରୁ ସବୁ କଲେକ୍ସନ୍ କରିକି ଆଜ୍ଞା ଆମେ ସବୁ ଗାଁ ଯାକ ଇଏ ହେଇକି ସବୁ ଯାଇକି କଲେକ୍ସନ୍ କରୁଛୁ। ଆଜ୍ଞା, 150 ହାତ କରାହେଉଛି, 150 ହାତ କଲା ହେଉଛି 150 ମାନେ ଇଏ କରିକିରି ତିନି ରଥଙ୍କୁ, ତିନିଟା ଠାକୁରଙ୍କୁ ଆମର ତିନିଟା ଯୋଗାଇ ଦିଆହେଉଛି। ପରମ୍ପରାରେ ମହାପୁରୁଷମାନେ ଦେଇ ଆସିଛନ୍ତି, ଆମେ ସେ ପରମ୍ପରାଙ୍କ ଉପରେ ଯାଇ ରଖିଛୁ ଆଉ। ସେ 150 ଫୁଟ 130 ହାତ ଦିଆଯାଏ। ପରମ୍ପରାରେ ବୁଢ଼ାମାନେ ମହାପୁରୁଷମାନେ ତିନି ମୂର୍ତ୍ତିକୁ ତିନିଟା ନିଜବା ଦେଉଥିଲେ। ଏହି ଦୌଡ଼ିର ଲମ୍ବ 108 ହାତ ଥିବାବେଳେ ମୋଟେଇ 6 ଇଞ୍ଚ ରହିଥାଏ। ଏହି ଦୌଡ଼ିର ଅନେକ ବୈଶିଷ୍ଟ୍ୟ ରହିଛି। ଲୋକଶ୍ରୁତି ଓ ଗବେଷକଙ୍କ ମତରେ ଏହି ଦୌଡ଼ି ରଥରେ ଲାଗିଲା ପରେ ଏହା ଦେବତା ପାଲଟି ଯାଆନ୍ତି। ଏହାକୁ ଛୁଇଁଲେ ଜନ୍ମ ଜନ୍ମର ପାପ ନାଶ ହେବାର ବିଶ୍ୱାସ ରହିଛି। ଅନନ୍ତ, ବାସୁକୀ ଏବଂ ମହାପଦ୍ମ ଏଭଳି ତିନିଟା ନାଁଙ୍କର ଅଛି। ଏ ଯେତେବେଳେ ରଥରେ ଲାଗିଯାଏ ଏ ମନ୍ତ୍ର ଅଭିଭୂତ ହୋଇଯାଆନ୍ତି, ଦେବତା ପାଲଟି ଯାଆନ୍ତି। ତାଙ୍କୁ ସ୍ପର୍ଶ କଲେ ପୁନର୍ଜନ୍ମ ହୁଏ ନାହିଁ, ହତ୍ୟା ନରହତ୍ୟା ଇତ୍ୟାଦି ପାପରୁ ମୁକ୍ତି ମିଳେ ଏଭଳି ବିଶ୍ୱାସ ରହିଛି। ରଥରେ ଲାଗିଥିବା ଦୌଡ଼କୁ ଟାଣିଲେ ମଧ୍ୟ ବହୁତ ପୁଣ୍ୟ ଅର୍ଜନ ହୁଏ। ଭଗବାନ ଶ୍ରୀକୃଷ୍ଣ ସିଆଡ଼ି ଗଛରେ ଦେହତ୍ୟାଗ କରିଥିଲେ, ତେଣୁ ଏହି ଗଛର ଛାଲିରେ ନିର୍ମିତ ଦୌଡ଼ିରେ ରଥ ଟାଣିଲେ ଭକ୍ତ ସ୍ୱର୍ଗପ୍ରାପ୍ତି ହୋଇଥାଏ ବୋଲି ସାଧାରଣରେ ବିଶ୍ୱାସ ରହିଛି। କେନ୍ଦୁଝରରୁ ମାଷ୍ଟର ସରିନାମଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ।